ରେପରି ସ୍ୱାଗତ। ବୁର୍ଖା ପିନ୍ଧିଲେ ଗଣିବେ ଫାଇନ୍। ବିହାରର ଜେଡିଇ ମହିଳା ମହାବିଦ୍ୟାଳୟରେ ଲାଗୁ ହୋଇଛି ଏଭଳି ନିୟମ। ଯଦି କୌଣସି ଛାତ୍ରୀ କଲେଜକୁ ବୁର୍ଖା ପିନ୍ଧି ଆସନ୍ତି ତେବେ ତାଙ୍କୁ 250 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ଏନେଇକି ଏକ ସର୍କୁଲାର ଜାରି କରାଯାଇଛି। ପୂର୍ବରୁ ତ ଆପଣ ଶୁଣିଥିବେ ଯେ କଲେଜରେ ଡ୍ରେସ୍ କୋଡ୍ ଲାଗୁ କରାଯାଇଛି, ମାତ୍ର ଏହା ଏଭଳି ଏକମାତ୍ର କଲେଜ ଯେଉଁଠାରେ ବୁର୍ଖା ବ୍ୟାନ୍ କରାଯାଇଛି। ଏନେଇକି 2 ଦିନ ପୂର୍ବରୁ ନୋଟିସ୍ ଜାରି କରାଯାଇଥିଲା, ଯେଉଁଥିରେ ସ୍ପଷ୍ଟ ଭାବରେ ଲେଖାଯାଇଛି ଯେ ଶନିବାରରୁ ଛାଡ଼ି ଅନ୍ୟ ଦିନମାନଙ୍କରେ ଛାତ୍ରଛାତ୍ରୀ ନିର୍ଦ୍ଧାରିତ ଡ୍ରେସ୍ କୋଡ୍ରେ କଲେଜ ଆସିବେ। ଖାଲି ସେତିକି ନୁହେଁ, କଲେଜ ପରିସର ଏବଂ କ୍ଲାସରୁମ୍ରେ ବୁର୍ଖା ପିନ୍ଧି ବସିବା ମନା। ଯଦି କେହି ନିୟମର ଉଲ୍ଲଂଘନ କରନ୍ତି ତାଙ୍କୁ 250 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। लड़कियां हमारे कॉलेज का एक ड्रेस कोड है जो मैरून सलवार, ये वाइट सलवार, मैरून कुर्ता और वाइट दुपट्टा है, उस कोड की बात वहां की गई है। निर्धारित पोशाक की जगह वो बुर्का शब्द का लिखने में थोड़ी सी चूक हो गई है, इसके लिए हम क्षमा प्रार्थी हैं, लेकिन ऐसी कोई मंशा कॉलेज की नहीं है कि वो किसी भी धर्म के लोगों को प्रताड़ित करे। बिल्कुल हमारे कॉलेज में बुर्के में लड़कियां आ सकती हैं, लेकिन परिसर में वो बुर्का खोल के स्वतंत्र रूप से घूम सकती हैं। उस नोटिस में लिखा हुआ है कि हम लोग यहाँ नकाब पहनकर नहीं आ सकते, मैम क्लास अटेंड नहीं करने देंगी हम लोगों को क्लास में, और हम लोग अगर कैंपस में और ये मोबाइल यूज़ करते हैं तो हम लोग को 1000 देना पड़ेगा। हाँ, तो कुछ और मतलब घर का ड्रेस में? हाँ, सैटरडे के अलावा अगर किसी और हाँ, पहन कर आप क्लास हाँ, में हाँ उसके लिए बोला गया है, सिर्फ हम लोग को सैटरडे के दिन ही अलाउ है कि आप लोग मतलब अपने घर के ड्रेस में आ सकती है। नहीं है, अगर अगर डेली हम लोगों को यूनिफॉर्म में आना है तो इससे हम लोग को कोई प्रॉब्लम नहीं है। जहाँ तक नकाब पहनने की बात है तो उससे हमको प्रॉब्लम है। अगर हम क्लास में नकाब पहन का फेस तो हम ओपन रख रहे हैं ना, अगर हम नकाब पहन भी रहे हैं तो वह हमारा ड्रेसिंग सेंस है। ये हमारे मजहब में है कि बुर्का पहनना ही पहनना है, तो हम इसके मतलब इसका ये नहीं कर सकते, हम पहन के आएंगे ही आएंगे क्योंकि अंदर यूनिफॉर्म रहता है। क्लास में जा रहे हैं तो हमको अगर ऐसा कुछ है तो हम पढ़ने से पहले बाहर उतार दें, और मैम अगर मना करती नहीं तो पढ़ाई के बीच में बोलती कि जाओ तुम क्लास से बाहर बुर्खा उतार के, ये तो गलत बात है। अब बैठ गए तो बैठ गए, पढ़ने के बाद नेक्स्ट क्लास में उतार लेंगे, ये तो गलत बात है कि अब पढ़ाई के बीच में उठा के ले जाएंगे। ଖୋର୍ଦ୍ଧା ବୋଲଗଡ଼ ମାଳିସାହିରେ 8 ଦିନର ଶିଶୁକୁ ଅନ୍ୟ ଜଣଙ୍କୁ ଟେକିଦେବା ଘଟଣାରେ ନୂଆ ମୋଡ଼। ଜନ୍ମକଲା ମାଆକୁ ହସ୍ତାନ୍ତର ପରେ ପୁଣି ଶିଶୁକୁ ନେଇଗଲା ପାଳନକାରୀ ମା, ଉଭୟ ମା ଏବଂ ପାଳନକାରୀ ମା ଫେରାର, ସିଡବ୍ଲ୍ୟୁସିର ତନାଘନା ଜାରି। ଦାରିଦ୍ର୍ୟ ଯୋଗୁଁ ନବଜାତ ଝିଅକୁ ଅନ୍ୟ ହାତରେ ଟେକି ଦେଇଥିବା ମା ବନିତା ବିଶ୍ୱାଳ କହିଥିଲେ। ସେପଟେ ଝିଅର ପାଳିତା ମା ଗୀତାଞ୍ଜଳି ଷଡ଼ଙ୍ଗୀ କହିଥିଲେ ଯେ ଉଭୟଙ୍କ ସହମତିରେ ଶିଶୁଟିକୁ ନେଇଯାଇଥିଲେ। ତେବେ ସରକାରୀ ନିୟମ ବାହାରେ ଶିଶୁକୁ ପ୍ରଦାନ କରାଯାଇଥିବାରୁ ଚାଇଲ୍ଡ ଲାଇନ୍ ପକ୍ଷରୁ ଏଥିରେ ହସ୍ତକ୍ଷେପ କରି ଶିଶୁକୁ ଉଦ୍ଧାର କରାଯାଇଥିଲା। ତଦନ୍ତ ସରିବା ପର୍ଯ୍ୟନ୍ତ ଶିଶୁଟିକୁ ନିଜ ପାଖରେ ରଖିବା ପାଇଁ ଜନ୍ମକଲା ମାଆକୁ ନିର୍ଦ୍ଦେଶ ଦିଆଯାଇଥିଲା। ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛି ଆମ ପ୍ରତିନିଧି ସନ୍ତୋଷ ବାରିକ। ସନ୍ତୋଷ, ବର୍ତ୍ତମାନ ଛୁଆଟି କାହା ପାଖରେ ରହିଛି ଏବଂ ପୁରା ଘଟଣାକ୍ରମ କ'ଣ? ଦେଖନ୍ତୁ, ଯେତେବେଳେ ଆମେ ଖବର ପ୍ରସାରଣ କରିଥିଲୁ ଯେ ଶିଶୁଟିକୁ ମାଆଟି ଟେକି ଦେଇଛି ଦାରିଦ୍ରତା ଅଭାବରୁ, ଏ ଘଟଣା ପରେ ଜିଲ୍ଲା ପ୍ରଶାସନ ହସ୍ତକ୍ଷେପ କରିଥିଲା ଏବଂ ସିଡବ୍ଲ୍ୟୁସି ଏବଂ ଚାଇଲ୍ଡ ଲାଇନ୍ କର୍ମଚାରୀ ପହଞ୍ଚି ଯାହା ଥିଲା ଯେ ଶିଶୁଟିକୁ ତା ନିଜ ଅଭିଭାବକ ବାପା କୁହନ୍ତୁ ମା କୁହନ୍ତୁ ଦି ଜଣ ଯାକ ଏଗ୍ରିମେଣ୍ଟ କରିଥିଲେ ଏବଂ ଯାହା ଚାଇଲ୍ଡ ଲାଇନ୍ ପାଖରେ ଏଗ୍ରିମେଣ୍ଟ କରିଥିଲେ ଯେ ସେ ତାଙ୍କ ପାଖରେ ରଖିବେ ଯେପର୍ଯ୍ୟନ୍ତ କି ପାଳିତା ମା ତାର ସରକାରୀ ନିୟମ ଅନୁସାରେ କାଗଜପତ୍ର ଠିକ ନ କରିଛି ସେ ପର୍ଯ୍ୟନ୍ତ ରହିବ। କିନ୍ତୁ ଗତକାଲି ଯାହା ସୂଚନା ରହିଛି ଯେ ଗତକାଲି ନିଜେ ପାଳିତା ମା ଯାଇ ସେ ଶିଶୁଟିକୁ ପୁନର୍ବାର ସେଠାରୁ ଆଣିଛି ଏବଂ ବର୍ତ୍ତମାନ ସୁଦ୍ଧା ସେ ଫେରାର ଅଛି। ଅନ୍ୟପଟେ ଯିଏ ଜନ୍ମଦାତ୍ରୀ ମା ସେ ମଧ୍ୟ ଫେରାର ଅଛି। ଏ ଘଟଣାକୁ ନେଇ ବର୍ତ୍ତମାନ ସିଡବ୍ଲ୍ୟୁସିର କାର୍ଯ୍ୟକ୍ରମକୁ ନେଇକିରି ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ଯେ କେଉଁ ପରିସ୍ଥିତିରେ କାହିଁକି ପୁଣି ସମ୍ପୂର୍ଣ୍ଣ ତଦନ୍ତ ନ କରି ପିଲାଟିକୁ ହସ୍ତାନ୍ତର କରିଥିଲେ ଏବଂ ଏଭଳି ଗୋଟେ ଘଟଣା ବର୍ତ୍ତମାନ ଆଗକୁ ଆସିଲା, ଯେଉଁଠିକି ଗତକାଲି ବେଟି ପଢ଼ାଓ ବେଟି ବଚାଓ କାର୍ଯ୍ୟକ୍ରମ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ପାଳନ କରୁଛନ୍ତି, କିନ୍ତୁ ଗତକାଲି ଏଇ ଯୋଉ ଘଟଣା ଘଟିଛି ଆଜି ସେ ସାମ୍ନାକୁ ଆସିଛି, ତାକୁ ନେଇ ବର୍ତ୍ତମାନ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ସ୍ମିତା, ବହୁତ ବହୁତ ଧନ୍ୟବାଦ। ସନ୍ତୋଷ ବାରିକ ଥିଲେ ଆମ ପ୍ରତିନିଧି, ସବିଶେଷ ସୂଚନା ଦେଉଥିଲେ ଏ ବାବଦରେ। ଯଦିଓ ଉଭୟ ପାଳିତ ମା ଏବଂ ଜନ୍ମକଲା ମା ବର୍ତ୍ତମାନ ଫେରାର ଅଛନ୍ତି, ସିଡବ୍ଲ୍ୟୁସି ତନାଘନା ବର୍ତ୍ତମାନ ଆରମ୍ଭ ହୋଇଛି। ବହୁତ ଧନ୍ୟବାଦ ସନ୍ତୋଷ ସବିଶେଷ ସୂଚନା ପାଇଁ। ଓଡ଼ିଶାର 29 ଜଣଙ୍କୁ ମିଳିବ ପୋଲିସ ପଦକ, ସାହସିକତା ପାଇଁ 16 ଜଣଙ୍କୁ ମିଳିବ ପଦକ,
उल्लेखनीय सेवा पई दुई जनों को मिलिबो राष्ट्रपति पदक। कटक एडीजी आरपी कोचिंग को मिलिबो पदक। विजिलेंस एसआई मनोरंजन सामल को मिलिबो पदक। उल्लेखनीय सेवा पई 11 जनों को पदक मिलिबो। ओडिशार 29 जन को मिलिबो पुलिस पदक। साहसिकता पई 16 जनों को मिलिबो पदक। उल्लेखनीय सेवा पई 2 जनों को मिलिबो राष्ट्रपति पदक। कटक एडीजी आरपी कोचिंग को पदक मिलिबो। विजिलेंस एसआई मनोरंजन सामल को मिलिबो। उल्लेखनीय सेवा पई 11 जनों को मिलिबो पदक। जालरे फसिला विशाल शार्क। समुद्र रे माछ धरिबा बेले मत्स्यजीवी को जालरे पड़ी विशालकाय शार्क, जहाँ को देखि आश्चर्य हो जाइथिले धीबर। पुडुचेरी रे माछ धराली माने माछ धरिबा बेले एक शार्क जालरे पड़ी जाइथिला, जार लंबा प्राय 15 फुट हेबो। शार्क को छाड़िबा पई माछ धराली माने निज जाल को काटिबा पई मध्य चेष्टा करथिले, मात्र एथिरे सफल होइ नथिले। कूळ को आसिबा बेले को शार्क रो मृत्यु घटि सारथिला। पुडुचेरी वन विभाग पक्षरु मिलिथिबा सूचना अनुसार रक्तस्राव जोगु शार्क रो मृत्यु घटिछि। प्राणी चिकित्सकों एक टीम शार्क रो मृतदेह को व्यवच्छेद करिबा परे बंदरगाह अंचल रे पोती देछंती। पिपिली दांड मुकुंदरे दुर्घटना, भ्यान सह स्कूटर धक्का हेबारो दुई शिक्षयत्रींकर मृत्यु। दुई मृतक होइछंती शुभलक्ष्मी परिडा एवं स्नेहलता साहू। उभय पितावास यूजीएम स्कूल रो शिक्षयत्री थिले। सकाळ निज स्कूल रे स्कूटी रे स्कूल को जाउथबा समय रे टाटा एसे सहित धक्का होइथिला। गुरुतर अवस्था रे उभय को कैपिटल हॉस्पिटल को स्थानांतर करा जायथिला। हेले डाक्टरखाना रे डाक्टर तांकु मृत घोषणा करथिले। दंता खेलाइछि आतंक, सप्ताहे हेलाणी लोकंकर निद होचाइछि। जाजपुर दानगदी कोराई एवं रसुलपुर अंचल रे नाकेदम कर रखी गोटे दंता हाथी। सप्ताहक भितर नेला तीन जन जीवन। हाथी आक्रमण में 8 रु अधिक लोक गुरुतर आहत होती। अनेक फसल और पनीपरिया नष्ट तेज। वन विभाग पक्ष हाथी को धूलीगढ़ जंगल भितर को घोड़ाई दि जाए। गतल रात हाथी कलिंगनगर कंटीपुर स्थित जिंदल पुनर्वास थैथान कलोनी में पचेरी भांगी पशि परे कॉलोनी लोक एवं जंगल विभाग कर्मचारी मिलित भाव में हाथी को घोड़ाइबारु हाथीटी पुनर्बार कॉलोनी पछपट पाचेरी भांगी धूलीगढ़ जंगल को पलाई जाइथिला। हाथी भय रे स्थानीय लोके आतंकित हो पड़िछंती। जाजपुर एवं केन्दुझर सीमांत जंगल रु जनबसती आड़क हाथीटी पशि आसीथिला। गत 19 तारीख में राति दानगदी ब्लॉक बेणापाटिया गांव में हाथी आक्रमण में बेणुधर सिद्धु नामक जन व्यक्ति प्राण हरते। से ही भली पाणिकोइली थाना शंखचिला अंचल रे ईश्वर दास एवं चिंतामणि राम नामक दुई जनक हाथी आक्रमण रे मृत्यु होईछि। रसुलपुर एवं कोराई ब्लॉक अंचल रे हाथीटी फसल क्यारी रे पशि व्यापक फसल नष्ट करिछि। लोकंकु सुरक्षा देबा सह क्षतिग्रस्त चासिंकु क्षतिपूरण दाबी करै जाइछि। सेबे हाथी घोडाइबा पई वन विभाग पक्षरु उद्यम भी जारी रहिछि। प्राय एक सप्ताह धरि जाजपुर रे एक दंता हाथी रो उपद्रव देखिबा मिलिछि। दानगदी ब्लॉक कंटीपुर अंचल रे गत काली राति रे मध्य ए हाथीटी पाचेरी भांगिबा सहित विस्थापित कॉलोनी रे अनेक किछि क्षय क्षति मध्य करिछि। लोक माने किभळी भाव रे एटी भयभीत अछंती आतंकित अछंती से संपर्क जानिया पई आमे आसी पहुंचिचु कंटीपुर विस्थापित कॉलोनी रे। मा केमिति कोन आपण माने हाथी पई चिंता रे पड़िछंती? खाली हाथी आसिला आमे रोसे बसे करथिन, हाथी आसिला हाथी बाउंडर भांगी कि आम घर द्वार को गला, घर द्वार गला बड़क आम पड़ेन। फॉरेस्ट वाला आमको किछि जणैले नै, आम सेमती बयर रहीनु आज पर्यंत टिकी टिकी छुआ मानक धरिकी दौड़ी पारे ना टी आउटे आमको मारी था जीवन जीवन मारी था। आल तीन दिन है रोसे बस किसी नहीं काली आम मोर निजर दान दी हाँ दान खाई कि हाथी चली जाइए। कुकुर कतुट आम बाहर बोली जी कहला दुआर सामने हाथी टीए बाहर नाई कहला बेले एमती धरिकी ये श्रेणी को एमती धरला उपर हाथ दर हाथ दर सही चात उपरे मो जीव को टाणी नहीं गला। वन विभाग लोक मैंने कहुई जे हूँ हाथी एमती ये करी सी आस फॉरेस्ट वाला कहले जे कहले तुम्हें शोई पड़ आ हाथी फाती ना आम कहू मला आम दीज आम सब देखीचु बहुत लोग भी देखी चाहते हाथी आसिक रही हाथी बोली कहीकि पल पल मान बाण फुटे पलैले
पळेला परे ता पर होची किछ समय परे हमर कलणी की पसी की भांगी छी हाथी फॉरेस्टर वाला कहला फॉरेस्टर वाला कोजन आमे सब बळे होची समग्र रहिचु आपण को सुरक्षित रहिचु किंतु गाड़ी उपर से माने ओलन दी ब्यान धरि रास्ता रे बुलु चंदी कोडी भी ठिया की कागु किछ पोटेशन भी दोना दी गां गां की हम टायर लगे की जळे की एटिया तेला सेटिया तेला करी की गां लोग धरि के हम घोडौचु घोडेला परे हम जिंदल कलणी जो धुलीगढ़ जंगल को लागी छी जो जंगल से आगे से जंगल जगह रे पसी दी जगह रे बाउंड्री भांगी तंकर धान दी आंडी खाई नहीं जी खाई नाला पर से जंगल भीतर अच्छी कोई डर चाहे आगे किंतु हाथी क्या रात्रि कल देखी नू हाथी पे आमे बहुत भय भीतर रहे कि रही चु प्राण किमी प्रकार आमे बंचे ही रखी मु रही मु से वन विभाग पक्ष को जनाऊ से किसी बुझी बुझुना कि तार परिस्थितिर समालोचना किसी करूना नक सत्वे आम भयभीत होकर रही सुरक्षापी स्थानीय अंचल लोक मैंने दाबी जनई जहाँ क्षयति होती व्यापक भाव में निश्चित भाव में फसल ठार् आरंभ कर घर द्वारा जहाँ कि भंगारुजा होने कि भाव में क्षतिपूरण मिल पार से स्थानीय लोक मैंने दाबी जनई तेज आगामी दिन में जंगल विभाग और जिला प्रशासन किभली पदक्षेप नौ ही केवल देखा बाकी रहा जाजपुर सुजित मल्लिक न्यूज 18 ओडिया बलांगीर तुरैकेला पोखरमुंडा गाँव में हाथी आक्रमण वृद्ध लक्ष्मण माझी को दली मारा हाथी आउ जे गुरुतर आहत होती गुरुतर जगतराम माझी कंटाबांझी डाक्तखाना भर्ती कराई रात शौच होगा जाता बेले हाथी दली दे कोरापुट कुंदुरा ब्लॉक बागदेरी गांव में कुंभीर आतंक गांव एक पोखरी निकट में पड़ रही एक मृत कुंभीर से भली अन्य एक कुंभीर निकट में बुलुवा देखिंट गांव लोके पोखरी निकट में नदी में कुंभीर आशंका इन वन विभाग को खबर दि जाए कि घटनास्थल में पहुंची ना कौन वन कर्मचारी तीन दिन पूर्व दुर्घटन कुंभीर मृत्यु होता जमापड़ कटक बांकी ब्लॉक नुआगाँ में अभावनीय घटना देखा मिली गतकाली संध्या समय रे अढ़े वर्षर पिलाटी खेलुवा समय रे एक स्टील गरा भितर फसी जाता तेज गरा भितर आउ बाहरी पारे नथिला साही पड़िसा जेते चेष्टा करथिले मध्य गरा भितर पिलाटीर अंटा फसी रही आउ बाहरी पारे नथिला से परे बांकी अग्निशम विभाग खबर पाई घटनास्थल में पहुंचा प्राय डेढ़ घंटा काल अक्लांत परिश्रम कर कटर साहाज्य गराटी को कटा जाता आउ यहापर पिलाटी को उद्धार करा जाए थिला शिशुटी वर्तमान सुस्थ रही तेज चित्र आप देखुं के भाव में कटर साहाज्य गरा को कटा जाऊँ कहीं गरा भितर फसी रही शिशुटी घटना देखा मिली कटक बांकी ब्लक नुआगाँ में जोठि गत सन्धार अढ़े वर्षर यह पिलाटी खेलुवा समय एक स्टिल गरा भितर फसी जाता तेज गरा भितर आ बाहर को बाहरी पारे नथिला परवर्ती समय रे अग्निशम विभाग पहुंची गरा को कटर साहाज्य कटा जाता और वर्तमान शिशुटीर अवस्था सुस्थ रही परवर्ती खबर पर नजर पकाइबा केन्द्रापड़ा जिला गरतपुर ब्लॉक तारड़ा गांव में मईसी मड़क गांव तीस रु अधिक परिवार 500 रु अधिक मईसी पालन कर परिवार प्रतिपोषण करते गांव में अजणा रोग व्यापार नहीं चाषी मध्य खेली आतंक गत 5 दिन मध्य प्राण हर 25 रु अधिक मईसी नाक आखिर नाल बोवा सह छटपट हो मईसी मरी जाऊर गला फुली जा तो क्यों मईसी बाटे जाऊ जाऊ प्राण हरा सेपटे रोगर निराकरण में कर्तृपक्ष कौन पदक्षेप नेशी मध्य व्यापी असंतोष गोटे पर गोटे मरुंच मईसी पखापाखि 25 रु ऊर्ध मईसी 4 दिन भितर 25 रु ऊर्ध मईसी मरी सारे एवं रोगाक्रांत हो पड़ रही मई यह घटना देखा मिली केन्द्रापड़ा जिला गरतपुर पंचायत गरतपुर ब्लॉक अंतर्गत तारड़ गाँव में मो सहित अच्छा स्थानीय लोक अच्छा कौन रही समस्या कौन समस्या रही कौन पाई मईसी मरते से नहीं आलोचना करवा कौन कह कौन हो समस्या कहले मईसी समस्या बोले मई तो ठिया होम रोग किसी जापार सारोन कला सारोन कला सार ना आसुच्च
ନାହିଁ ଟ୍ରିଟମେଣ୍ଟ କରୁନା ଆସିବାର ନାହିଁ, ପାଖରେ ଆମର ଡାକ୍ତରଖାନା ବି ଅଛି, ସେ 4 ବର୍ଷ ହେଲା ବନ୍ଦ ହେଇଛି। କେତେ ଦିନ ହବ ଏଭଳି ଦେଖିବାକୁ? 4-5 ଦିନ ହେଲାଣି। କ'ଣ ହେଉଛି ମ୍ୟାମ୍? ଠିଆ ହେଉଛନ୍ତି, ପାଟିରୁ ଲାଳ ବୋହୁଛି, ନାକରୁ ଏମିତି ସିଙ୍ଗାଣି ବୋହୁଛି, କାଁ କରି ମାଁ କରି ପଡ଼ିଯାଉଛନ୍ତି, ପଡ଼ିଲେ 8-10 ଜଣ ମରିଯାଉଛନ୍ତି। ତମର କେତେ ମଇଁଷି ମିଳିଲେ? ଆମର ଆମ ଘରଟା ହେଉଛି ପୁରୁଣା ଗୋପୀନାଥପୁର କଙ୍କଡ଼ା, ଆମର ନିଜର 8 ମଇଁଷି ମରିଗଲେ। ଭାଇ କ'ଣ କହିବେ, କ'ଣ ଲକ୍ଷଣ କ'ଣ ହେଉଛି? ଗୋରୁ ମଇଁଷି, ଆମ ମଇଁଷି ସବୁ ଏମିତି ନାଳ ପାଟିରୁ ଗଡ଼ିକିରି ଏମିତି ଥରିକି ସବୁ ପଡ଼ିଯାଉଛନ୍ତି, ଆଉ ଡକ୍ଟରଙ୍କ କତିକି ଫୋନ୍ କଲାବେଳକୁ ସେମାନେ ଶୁଣୁନାହାନ୍ତି, ଡାକ୍ତରଖାନା ଆମର ଖୋଲା ହେଇଛି, ସେଠି ବି ଡାକ୍ତର ନାହାନ୍ତି, ଆସୁନାହାନ୍ତି, 7 ବର୍ଷ ହେଇଗଲା ବନ୍ଦ ହେଇଗଲାଣି, ଆଉ କେହି କିଛି ଆସୁନାହାନ୍ତି ଏଠିକି, ଆମେ ଫୋନ୍ କଲାବେଳକୁ ବି ଶୁଣୁନାହାନ୍ତି। 10-15 ମଇଁଷି ମରିଗଲେ ଜାଣିପାରୁନୁ ଆଉ ଫେରେ 5-7 ମଇଁଷି ସେମିତି ହେଉଛନ୍ତି ବର୍ତ୍ତମାନ, ଜାଣିପାରୁନୁ। ଆଉ ଜଣେଇଲେଣି ଡକ୍ଟର, ଫୋନ୍ କରୁଛୁ ଡକ୍ଟର ଆସୁନାହାନ୍ତି, ହେଇ ଯାଉଛୁ ବୋଲି କହୁଛନ୍ତି, କେହି ଆସୁନାହାନ୍ତି, ଡାକ୍ତର ଥାଇକି ବି କିଛି ନାହିଁ। ଆମର ଏମିତି ତାରଡ଼ ଗାଁରେ 20-25 ଘର ହାରାରି 500 ଆମ ପିଲାବେଳୁ ତ ଦେଖୁଛୁ ବହୁତ ମାନେ ମଇଁଷି ଅଛନ୍ତି, ଆମର ପାଖ ପଡ଼ୁଛି ଆମର ଭଲ ମନ୍ଦିର, ଆମର ସେ ଯାହା କ୍ଷୀର ଟିକେ ପାଇଁ ବି ଲୋକ ଦୌଡ଼ିଯାଆନ୍ତି ତାଙ୍କ ପାଇଁ, ଆଉ ଆମର ଏଠି ଗୋଟେ ଭେଟନାରୀ ଘର ଅଛି, ଏପର୍ଯ୍ୟନ୍ତ ଡକ୍ଟର ବି ଗୋଟେ ନାହାନ୍ତି, କମ୍ପାଉଣ୍ଡର ରିଟାର୍ଡ଼ ହେଲେ, ତା'ପରେ ଡକ୍ଟର ରିଟାର୍ଡ଼ ହେଲେ କ'ଣ ସମସ୍ୟା? ମଇଁଷିଙ୍କର କ'ଣ ସମସ୍ୟା? କିଛି ନାହିଁ, ହଠାତ୍ କ'ଣ ମୁଁ ଯେତିକି ଶୁଣିଛି ଦେଖିଲି ବି ଆସି ମାନେ ସ୍ପଟ୍ ଉପରେ କ'ଣ ନାଳ ବୋହୁଛି, ମରିଯ ହଠାତ୍ ପଡ଼ି ମରିଯାଉଛନ୍ତି, ତା'ପରେ ଆଜି ଦେଖିଲା ବେଳକୁ ଫୋନ୍ କଲୁ VSO ନମ୍ବର ସ୍ୱିଚ୍ଛି 20-25 ମଇଁଷି ମରିଗଲେଣି, ମାନେ ଯାହା ଦେଖିଲୁ ସ୍ପଷ୍ଟ ଉପରେ ବର୍ତ୍ତମାନ ଦେଖିଲା ବେଳକୁ ହଠାତ୍ ମୁଁ ଆସିକି ଦେଖେ ତ ଗୋଟେ ମଇଁଷି ହଠାତ୍ ପଡ଼ି ଛୋଟ ଛୋଟ ହେଇକି ମରିଗଲା, ତା'ପରେ କ'ଣ ଭ୍ୟାକ୍ସିନ୍ ଦେଉଛନ୍ତି କ'ଣ କରୁଛନ୍ତି କିଛି ତ କିଛି ଜଣାପଡ଼ୁନି, ଚାଲିଛି ଆଜି ପର୍ଯ୍ୟନ୍ତ ଟ୍ରିଟମେଣ୍ଟ ତ ଆରମ୍ଭ ହେଲା। ସେ ଡକ୍ଟର ଆସିଲେଣି? ଡକ୍ଟର CDVO ଆସୁଛନ୍ତି, ଡକ୍ଟର ତ ଅଛନ୍ତି, ସେ କ'ଣ ଗୋମୈତ୍ର ଏସବୁ ଆସୁଛନ୍ତି, ତାଙ୍କୁ ଦେଉଛନ୍ତି ଇଞ୍ଜେକ୍ସନ୍, କ'ଣ ହେବ ଭଗବାନ ଚାହିଁଲେ ଯାହା ହେବ ଆଉ କ'ଣ ଅଛି। ନିହାତି ଭାବରେ ଦେଖୁଥିଲେ ଡକ୍ଟରକୁ ଟିମ୍କୁ ମଧ୍ୟ ଆସିଛନ୍ତି ଏବଂ ଯେଉଁ ରହିଛି ଭ୍ୟାକ୍ସିନ୍ ହେଇକା ଦିଆହେଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଯେଉଁ ରହିଛି ରୋଗର ଲକ୍ଷଣ କ'ଣ ପାଇଁ ମଇଁଷି ମରୁଛନ୍ତି? ପାଖାପାଖି 5 ଦିନ ଭିତରେ 25ରୁ ଉର୍ଦ୍ଧ ମଇଁଷି ମରିଗଲେଣି, କିନ୍ତୁ ଏପର୍ଯ୍ୟନ୍ତ କାରଣ ଜଣାପଡ଼ିନି। ସେପଟେ ଡକ୍ଟର ଟିମ୍ ଆସିକି ମଇଁଷିମାନଙ୍କୁ ଇଞ୍ଜେକ୍ସନ୍ ଯେଉଁ ଯାହା ରହିଛି ଭ୍ୟାକ୍ସିନ୍ ରହିଛି ଔଷଧ ପତ୍ର ଦିଆଯାଇଛି, କିନ୍ତୁ ଦେଖିବାକୁ ମିଳିବ କେବେ ଯେଉଁ ରୋଗର କ'ଣ ପାଇଁ ମଇଁଷି ମରୁଛନ୍ତି ଏହାର କାରଣ ଜଣାପଡ଼ିବ। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, News18 ଓଡ଼ିଆ। ଦେଶର ବିକାଶରେ ଟେକ୍ନୋଲୋଜି ଏବଂ ଡିଜିଟାଲ ମିଡିଆ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। 2030ରେ ଭାରତର ଅର୍ଥନୀତି 10 ଟ୍ରିଲିୟନ୍ ଡଲାରରେ ପହଞ୍ଚିବ, ଏହା କହିଛନ୍ତି ପଦ୍ମଶ୍ରୀ TV ମୋହନଦାସ ପାଇ। ଓଡ଼ିଶା ନଲେଜ୍ ହବ୍ ମିଟ୍ରେ ପଦ୍ମଶ୍ରୀ TV ମୋହନଦାସ ପାଇ ଯୋଗ ଦେଇ କହିଛନ୍ତି ଯେ ଶିକ୍ଷା କ୍ଷେତ୍ରରେ ଓଡ଼ିଶା ବର୍ତ୍ତମାନ ବିହାର ଏବଂ ପଶ୍ଚିମବଙ୍ଗଠାରୁ ବହୁତ ଭଲ ସ୍ଥିତିରେ ରହିଛି। ଓଡ଼ିଶା ପୂର୍ବ ଭାରତର ରୋଲ୍ ମଡେଲ, ଗତ 20 ବର୍ଷ ମଧ୍ୟରେ ଓଡ଼ିଶାର ବହୁତ ଉନ୍ନତି ହୋଇଛି, ରାଜ୍ୟକୁ ଭଲ ମୁଖ୍ୟମନ୍ତ୍ରୀ ଏବଂ ବ୍ୟୁରୋକ୍ରାଟ୍ ମିଳିଛି। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜଣେ ଭବିଷ୍ୟଦ୍ରଷ୍ଟା, ତେବେ ଓଡ଼ିଶାକୁ ଅଧିକ ଟେକ୍ନୋଲୋଜି ଏବଂ ଡିଜିଟାଲ ମିଡିଆ ଉପରେ ଫୋକସ୍ ଦେବାର ଆବଶ୍ୟକତା ରହିଛି ବୋଲି ଲୋକସେବା ଭବନରେ ଆୟୋଜିତ ଓଡ଼ିଶା ନଲେଜ୍ ହବ୍ କାର୍ଯ୍ୟକ୍ରମରେ କହିଛନ୍ତି ପଦ୍ମଶ୍ରୀ TV ମୋହନଦାସ ପାଇ। Odisha is to go from a natural resource based state to a state based on human capital. For state based on human capital, you have to invest in education, you have to get very high quality universities, you have to invest in technology, you got to reach people, give the power of digital technology to every individual, create a digital state and invest there so that they can access the market, that will give them greater opportunities. I am very optimistic that in the east of India, Odisha will be the role model. ଦେଶର ସାମଗ୍ରିକ ଅଭିବୃଦ୍ଧି ବା GDPରେ MSME ବା ଅଣୁ କ୍ଷୁଦ୍ର ଏବଂ ମଧ୍ୟମ ଶିଳ୍ପ କ୍ଷେତ୍ରର ପ୍ରାୟ 29% ଯୋଗଦାନ ରହିଛି। ଏହି ସେକ୍ଟରକୁ ନେଇ ବେଶ ଆଶାବାଦୀ ଯୁବ ଶିଳ୍ପଦ୍ୟୋଗୀ। ତେବେ ଏହି କ୍ଷେତ୍ର ପାଇଁ ସାଧାରଣ ବଜେଟ୍ରେ କ'ଣ ରହିବ ସରକାରଙ୍କର ଆଭିମୁଖ୍ୟ, ପ୍ରଚଳିତ ଋଣ ସୁଧ ହାର ଏବଂ ଟିକସ ବ୍ୟବସ୍ଥାରେ କିଛି ଖାସ୍ ସୁଧାର ହେବ କି, MSME କ୍ଷେତ୍ରରେ ଏଯାଏଁ ଆଶାନୁରୂପ ସଫଳତା ପାଇନଥିବା ଓଡ଼ିଶା ଭଳି ରାଜ୍ୟ ପାଇଁ କ'ଣ ବ୍ୟବସ୍ଥା ହେବା ଦରକାର, ଏସବୁକୁ ନେଇ କ'ଣ କହୁଛନ୍ତି ବିଶେଷଜ୍ଞ, ଆସନ୍ତୁ ଜାଣିବା। ଜନ୍ମେଜୟ ମହାପାତ୍ର, ଓଡ଼ିଆ ଯୁବ ଶିଳ୍ପଦ୍ୟୋଗୀ, ଭୁବନେଶ୍ୱରରେ ଆଷ୍ଟ୍ରସ୍ ନାଁରେ ସଫ୍ଟୱେୟାର ତିଆରି ଓ ସର୍ଭିସ୍ ଦେଉଥିବା ଏକ କମ୍ପାନୀ ତିଆରି କରିଛନ୍ତି, ଯେଉଁଥିରେ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ପ୍ରାୟ 100ରୁ ଅଧିକ ଲୋକଙ୍କୁ ନିଯୁକ୍ତି ମିଳିଛି। MSME କ୍ଷେତ୍ର ପାଇଁ କେନ୍ଦ୍ରର ଉଦ୍ୟମକୁ ପ୍ରଶଂସା କରନ୍ତି ଜନ୍ମେଜୟ। ତେବେ ଏହି କ୍ଷେତ୍ର ପାଇଁ ଥିବା ଟିକସ ବ୍ୟବସ୍ଥାକୁ ନେଇ ସେ ଖୁସି ନୁହନ୍ତି। ଅନ୍ତତଃ ସେବା ପ୍ରଦାନ କ୍ଷେତ୍ରରେ ଟିକସ କମ୍ ହେବା ଦରକାର ବୋଲି ସେ କହିଛନ୍ତି। କେବଳ ଜନ୍ମେଜୟ ନୁହେଁ,
ଅନେକ ଅଭିଭାବକ ମଧ୍ୟ କହିଛନ୍ତି ଯୁବପିଢ଼ିକୁ ଅଧିକ ସ୍ୱାବଲମ୍ବୀ ଓ ନିଜର ଷ୍ଟାର୍ଟଅପ୍ କରିବାକୁ ସରକାରୀ ପ୍ରୋତ୍ସାହନ ଦେବା ଆବଶ୍ୟକ। ସର୍ଭିସ୍ ସେକ୍ଟରରେ ଯେଉଁ କମ୍ପିଟିସନ୍କୁ ନେଇକି ଯେଉଁ 18%ର GST ଲାଗୁ ହେଉଛି ସେଇଟା ଯଦି କିଛି କମ୍ ହୁଅନ୍ତା ତାହେଲେ ସର୍ଭିସ୍ ସେକ୍ଟର ଟିକେ ଲାଭ ହୁଅନ୍ତା। ସୋ ବେଶୀ କାହିଁକିନା ଟ୍ୟାକ୍ସ କମ୍ପୋନେଣ୍ଟଟା ବହୁତ ବେଶୀ ହେଇଯାଉଛି ଆଉ ଏଠି କମ୍ପିଟିସନ୍ ବି ବହୁତ ରହୁଛି ତେଣୁ ସେଇଟା ଯଦି କମ୍ ହୁଅନ୍ତା ଟିକେ ଭଲ ହୁଅନ୍ତା। ଯାହା କରୁଛନ୍ତି ସେ କିଛି ବାଟମାରଣା ବହୁତ ହେଉଛି ଯାହାଫଳରେ ଲୋକ ଉପକୃତ ହୋଇପାରୁନାହାନ୍ତି ତେଣୁ ସେହି ଅନୁସାରେ କେମିତି ଲୋକ ତା'ର ସୁଫଳତା ପାଇପାରିବେ ସେଥିପାଇଁ ସରକାର ନିଷ୍ଠା ରହିବା ଉଚିତ। ବିଶେଷଜ୍ଞଙ୍କ ମତରେ 2019-20 ଆର୍ଥିକ ବର୍ଷରେ କେନ୍ଦ୍ର ସରକାର ଖଦି ଗ୍ରାମ୍ୟୋଦ୍ୟୋଗ ଓ କତା ଶିଳ୍ପର ଉନ୍ନତି ପାଇଁ ବଜେଟ୍ରେ ପ୍ରାୟ 1252 କୋଟି ଟଙ୍କା ବ୍ୟୟବରାଦ କରିଥିଲେ। କେବଳ ଜ୍ଞାନକୌଶଳର ଅଭିବୃଦ୍ଧି ପାଇଁ ମୋଟ ବରାଦ ହୋଇଥିଲା 755 କୋଟି। PMEGP ବା ପ୍ରଧାନମନ୍ତ୍ରୀ ନିଯୁକ୍ତି ସୁଯୋଗ ସୃଷ୍ଟି କାର୍ଯ୍ୟକ୍ରମ ପାଇଁ ପ୍ରାୟ 2327 କୋଟି ଟଙ୍କା ବ୍ୟୟବରାଦ ହୋଇଥିଲା। ସେହିଭଳି ସବସିଡ଼ି ବା ସୁଧହାରରେ ରିହାତି ପାଇଁ ହୋଇଥିଲା 350 କୋଟି ଟଙ୍କାର ବ୍ୟବସ୍ଥା। ବଜାର ସୁଯୋଗ ପାଇଁ 127 କୋଟି ଟଙ୍କାର ବ୍ୟୟବରାଦ ହୋଇଥିଲା। ଏହାକୁ ଅନୁଶୀଳନ କଲେ ଆଗାମୀ ସାଧାରଣ ବଜେଟ୍ରେ MSME କ୍ଷେତ୍ର ପାଇଁ ସରକାର କିଛି ବ୍ୟବସ୍ଥା କରିପାରନ୍ତି। ଗତ ବଜେଟ୍ରେ MSME କ୍ଷେତ୍ର ପାଇଁ ପ୍ରାୟ 7000 କୋଟି ଟଙ୍କା ବ୍ୟୟବରାଦ ହୋଇଥିଲା। ଏଥର ଏହି ପରିମାଣ ପ୍ରାୟ 12000 କୋଟି ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ତେବେ MSME କ୍ଷେତ୍ରରେ ଏଯାଏଁ ଆଶାନୁରୂପକ ସଫଳତା ପାଇପାରିନଥିବା ଓଡ଼ିଶା ଭଳି ପୂର୍ବାଞ୍ଚଳ ରାଜ୍ୟ ପାଇଁ କିଛି ସ୍ୱତନ୍ତ୍ର ବ୍ୟବସ୍ଥା ହେବା ଦରକାର ବୋଲି କହିଛନ୍ତି ଅର୍ଥନୀତି ସମୀକ୍ଷକ। ଆଉ ଯେଉଁ ରାଜ୍ୟ ମାନେ ପଛୁଆ ରାଜ୍ୟମାନେ ଅଛନ୍ତି ଯେଉଁଟାକି ଶିଳ୍ପାୟନଟା ଭଲ ଭାବେ ଆଜି ପର୍ଯ୍ୟନ୍ତ ହୋଇପାରିନି ସେମାନଙ୍କୁ ସାମ୍ନାରେ ରଖି ଗୋଟେ ଦୋହରି ନୀତିଟି ଗୋଟେ କରିବାକୁ ପଡ଼ିବ। ସେଇଟା ହେଲେ ହିଁ ଯାଇକରି ଆମର ରାଜ୍ୟମାନଙ୍କ ଓଡ଼ିଶା ଭଳିଆ ରାଜ୍ୟର ଶିଳ୍ପାୟନଟା ବଢ଼ିବ ଶିଳ୍ପାୟନଟା ହୋଇପାରିବ ଭଲ ଭାବରେ MSME ସେକ୍ଟରରେ। ମୁଖ୍ୟ ସମସ୍ୟା ଯେଉଁଟା MSMEରେ ରହୁଛି ସେମାନେ କେମିତି କ୍ରେଡ଼ିଟ୍ ପାଇବେ ସୁବିଧାରେ କେମିତି ତାଙ୍କୁ ଯେଉଁ ମାନେ ତାଙ୍କ ଯେଉଁ ଆର୍ଥିକ ଆବଶ୍ୟକତା ଯେଉଁଟା ରହୁଛି କେମିତି ପାଇବେ ତାଙ୍କୁ ତାଙ୍କ ପାଇଁ ଯେଉଁ ଟାକ୍ସେସନ୍ ଆମେ ଡାଇରେକ୍ଟ ଟାକ୍ସେସନ୍ ପ୍ଲସ୍ ଇନଡାଇରେକ୍ଟ ଟାକ୍ସେସନ୍ ଇନକମ୍ ଟ୍ୟାକ୍ସ ଏବଂ GST ଏବେ କେମିତି ଆହୁରି ସରଳୀକରଣ ଆହୁରି କେମିତି ପ୍ରେଡିକ୍ଟେବିଲିଟି ଏବଂ ଟ୍ରାନ୍ସପରେନ୍ସି। ଦେଶର GDPରେ MSME କ୍ଷେତ୍ର ପାଇଁ 29% ଅବଦାନ ରହିଛି। ଆଗାମୀ 5 ବର୍ଷରେ ଏହାକୁ 50%ରେ ପହଞ୍ଚାଇବାକୁ ଲକ୍ଷ୍ୟ ରଖିଛନ୍ତି କେନ୍ଦ୍ର ସରକାର ତେଣୁ ଏହି ସେକ୍ଟରକୁ ବଜେଟ୍ରେ ଗୁରୁତ୍ୱ ଦେବା ସମ୍ଭାବନା ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ମନୋଜ ଜେନା, ଡିଜିଟି ନଡ଼ିଆ। ଚଳିତ ରଥଯାତ୍ରା ପାଇଁ ନୟାଗଡ଼ରୁ ପୁରୀକୁ ଆସିଥିଲା ରଥ କାଠ। 3 ରଥ ନିର୍ମାଣ ପାଇଁ ପ୍ରଥମ ପର୍ଯ୍ୟାୟରେ ଗତକାଲି ରାତିରେ 10 ପଲ୍ଲା ବନାଞ୍ଚଳରୁ 2 ଟ୍ରିପ୍ କାଠ କଟାଯାଇ ପୁରୀକୁ ଆସିଛି। ପ୍ରଥମ ପର୍ଯ୍ୟାୟରେ ମୋଟ 53 ଖଣ୍ଡ କାଠ ଆସିଛି। ସେଥିମଧ୍ୟରୁ 21 ଖଣ୍ଡ ଅସନ ଏବଂ 32 ଖଣ୍ଡ ଧୌରା କାଠ ପୁରୀ ରଥଖଳାକୁ ଆସିଛି। ଚଳିତ ବର୍ଷ ରଥଯାତ୍ରା ପାଇଁ ମୋଟ 865 ଖଣ୍ଡ କାଠ ଆବଶ୍ୟକ ଥିବାବେଳେ 193 ଖଣ୍ଡ ପୂର୍ବରୁ ସାମିଲ ହୋଇ ରଥଖଳାରେ ବଳକା ରହିଛି। ତେବେ ରଥଯାତ୍ରା ପାଇଁ 672 ଖଣ୍ଡ ଅସନ ଧୌରା ଏବଂ ସିମିଳି କାଠ ରଥକାଠ ପାଇଁ ଆବଶ୍ୟକ ରହିଛି। ଏହା ନୟାଗଡ଼ ଏବଂ ବୌଦ୍ଧ ବନଖଣ୍ଡରୁ ଆସିବ। ତେବେ 10 ପଲ୍ଲା ବନାଞ୍ଚଳର ସାକେଣୀ ପୋଖରୀ ଗୋଛା ଆଦି ବିଭିନ୍ନ ଅଞ୍ଚଳରୁ 367 ଖଣ୍ଡ କାଠ ଚିହ୍ନଟ ହୋଇଛି। ଶ୍ରୀରାମ ନବମୀ ଦିନ କାଠ ଚିରଟ କରାଯିବ। ସେପଟେ ଶ୍ରୀପଞ୍ଚମୀରେ ରଥଖଳାରେ 3 ରଥ 3ଟି ଅଖ କାଠକୁ ପୂଜାର୍ଚ୍ଚନା କରାଯିବା ପରେ ଅକ୍ଷୟ ତୃତୀୟା ଦିନ ବନଜାକ ପଦ୍ଧତିରେ ପୂଜାର୍ଚ୍ଚନା କରାଯାଇ ରଥ ନିର୍ମାଣର ଶୁଭାରମ୍ଭ କରାଯିବ। ଚଳିତ ବର୍ଷର ରଥଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଯେତେବେଳେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ 5 ଜଣିଆ ଟିମ୍ ଯାଇଥିଲେ ନୟାଗଡ଼କୁ ଏବଂ ସେଠି ଯାଇକରି ଯେତେବେଳେ ନୟାଗଡ଼ ବନଖଣ୍ଡରେ ସେଠି କାଠ ଚୟନ କରିଥିଲେ ଏବଂ ତାପରେ ପୂଜାର୍ଚ୍ଚନା କରିଥିଲେ ଏବଂ ଏବେ ଶ୍ରୀକ୍ଷେତ୍ରରେ ପହଞ୍ଚିସାରିଛି 2ଟି ଟ୍ରକ୍ ରଥ କାଠ ଏବଂ ଏଥିରେ ଧୌରା ଅସନ ଏଭଳି ଭାବରେ 52ରୁ ଅଧିକ ରଥ କାଠ ରହିଛି ଏବଂ ବିଶେଷ ଭାବରେ ଏହି ରଥ କାଠ ଦେଖିଲା ପରେ ଲୋକମାନେ ମଧ୍ୟ ଆଦିତି ଭାବନାରେ ଯୋଡ଼ି ହୋଇଛନ୍ତି। ସେମାନେ ମଧ୍ୟ ଆଗକୁ ମୁଣ୍ଡିଆ ମାରିଛନ୍ତି। ଆମେ ଅଛନ୍ତି ଆଜ୍ଞା, ଏଇ ଯେଉଁ ରଥଯାତ୍ରା ଏବଂ ରଥ କାଠ ପହଞ୍ଚିଲା ପରେ ଆପଣମାନଙ୍କୁ କେମିତି ଲାଗେ? ରଥ କାଠ ଆମର ହିନ୍ଦୁର ଆସ୍ଥା ସାଙ୍ଗରେ ଯୋଡ଼ି ହୋଇଛି। ଏନ୍ଭାରମେଣ୍ଟ ତାର ଜାଗାରେ ଆମର ହିନ୍ଦୁ ଧର୍ମରେ ସବୁଥିରୁ ବଡ଼ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ, ତା ସାଙ୍ଗେ ବଳଭଦ୍ର ଆଉ ସୁଭଦ୍ରା ମା ସୁଭଦ୍ରା। ତାଙ୍କ ପାଇଁ ଯେଉଁ ରଥ କାଠ ଅଣା ହେଉଛି ଆଉ ଯେଉଁ ୱାର୍ଲଡ଼ରେ କ୍ରିଟିସିଜମ୍ ହେଉଛି, ଆଜି ପେରୁ ଆର୍ଜେଣ୍ଟିନାରେ 11ଟା ଫୁଟବଲ ଗ୍ରାଉଣ୍ଡର କାଠ ସେମାନେ ବରବାଦ କରୁଛନ୍ତି ଆଉ ଇଣ୍ଡିଆକୁ କହୁଛନ୍ତି ତମର ଖରାପ ହେଉଛି। ଆଜି ଭାରତବର୍ଷରେ
ଏସିଆର ସବୁଠାରୁ ବେଶୀ ଯଦି ଜଙ୍ଗଲ ବୃଦ୍ଧି ହେଇଛି ସେଇଟା ଭାରତ ଆଉ ଚାଇନାର ଜଙ୍ଗଲ, ଆଉ ଭାରତ ଭିତରେ ସେଇଟା ହେଉଛି ଆମର ଓଡ଼ିଶାର ପଶ୍ଚିମ ଓଡ଼ିଶାର ଲରାସରା ଦେବଗଡ଼ ଆଉ କୁଚିଣ୍ଡା ଜଙ୍ଗଲରେ। ତ ଆମର ଜଙ୍ଗଲରେ ଯେଉଁ ବୃଦ୍ଧି ହେଇଛି ସେଇଟା ଜଗନ୍ନାଥ ପ୍ରଭୁଙ୍କର।